ଇଏ ହେଉଛି ଆମଚୁରନ ପାଉଡ଼ର। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଇଏ ଆମ୍ବର ଖଟା ମିଠା ଚଟଣି, ଯେଉଁଟାକି ଆମେ ରୁଟି, ପରଟା, ବ୍ରେଡ଼୍ ସବୁ ଜାଗାରେ ଖାଇବା। ଆଉ ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ, ତାଙ୍କୁ ଟିଫିନ୍ ବକ୍ସରେ ବି ଆମେ ଦେଇପାରିବା। ତ ଥରେ ବନେଇବା, ବର୍ଷ ସାରା ତାର ଯେମିତି ବ୍ୟବହାର କରିପାରିବା। ବିନା ପ୍ରିଜରଭେଟିଭ୍, ବିନା କେମିକାଲରେ ଆମେ ତାକୁ ବର୍ଷ ସାରା କେମିତି ସେଭିଂ କରିପାରିବା। ନମସ୍କାର, ମୁଁ ରଶ୍ମି। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ସିଜିନ୍ ଆମ୍ବର। ଆମେ ଏଇ ସମୟରେ ହିଁ କଞ୍ଚା ଆମ୍ବର ଭରପୁର ମାତ୍ରାରେ ପାଇପାରିଥାନ୍ତି। ପରେ ଆମେ ଆଉ ଆମକୁ ମାନେ କଞ୍ଚା ଆମ୍ବଟା ଆଚାର କିମ୍ବା ଚଟଣି କଲା ଭଳିଆ ମିଳେନି। ତ ମୁଁ ଏଇଠି ବାଛି ବାଛି ବଡ଼ ଆକାରର ଆମ୍ବ ନେଇଯାଇଛି। 3-4 କିଲୋ ଆମ୍ବ ମୋର ହେବ। ତ ଆମ୍ବକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ତାକୁ ଆମ୍ବର ପାଣି ସବୁ ପୋଛିଦେବା, ଯେମିତି ପାଣି ଟିକେ ବି ରହିବନି। ତାପରେ ଧୋଇକି ପୋଛି ସାରିଲା ପରେ ଆମ୍ବ ଚାଞ୍ଚିଦେବା। ଚାଞ୍ଚି ସାରିଲା ପରେ ଏଇଭଳିଆ ଗ୍ରେଟରରେ ଆମେ ତାକୁ, ବଡ଼ ଗ୍ରେଟର ଥିବ, ଯେଉଁଟାରେ ବଡ଼ ବଡ଼ ବାହାରୁଥିବ, ସେଇଭଳିଆ ଗ୍ରେଟରରେ ଆମେ କରିବା। ବେଶୀ ପତଳା କରିବାନି। ପତଳା କଲେ କ'ଣ କି ମାନେ ସେଇଟା ଯାଉ ଯାଉଆ ହେଇଯିବ। ଭଲ ଲାଗିବ, କିନ୍ତୁ ଏତେ ସୁନ୍ଦର ଦେଖାଯିବ। ହଁ, ଆମେ ଏମିତି କଲେ ବି ହେବ। ତ ପତଳା ପତଳା ତାକୁ ଆଳୁ ଭଳିଆ ସରୁ ସରୁ ପନିକିରେ କାଟିଲେ ବି ହେବ। ତା ପାଇଁ ଟାଣ ଆମ୍ବ ଦରକାର। ଏଇଭଳିଆ ମୁଁ ମୋର ସବୁତକ ଆମ୍ବକୁ କଦୁକସ କରିନେବି। ତାପରେ ବେଶୀ ତ ଏଇଭଳିଆ କରି ଦେଖନ୍ତୁ, ମୋର ଏତେ ସାରା ବାହାରିଛି। ତ ଏଇଗୁଡ଼ା ବେଶୀ ଗୁଡ଼େ ବାହାରିଛି। ତ ଏଇତକ ମୁଁ ଆମଚୁରନ ପାଉଡ଼ର ପାଇଁ ମୁଁ ଖରାରେ ତାକୁ ଶୁଖାଇ ନେବି। ତ ପୁରା ଟାଣ ଖରାରେ ଆମକୁ, ଏଥିପାଇଁ ଆମଚୁରନ ପାଉଡ଼ର ପାଇଁ ପୁରା ଆମକୁ ଖରା ଟାଣ ଦରକାର। ଆଉ ଏମିତି ପୁରା ତଳେ ତଳେ କପଡ଼ା ପକାଇକି ଆମେ ଶୁଖାଇବା, ଯେମିତି ତଳ ତାତି ଲାଗିବ, ଉପର ତାତି ଲାଗିବ। ତ ଖରାରେ ଆମେ ଦେଇଦେଲେ। ଆଉ ବାକି ଯେତକ ଆମ୍ବ ରହିଲା, ମୁଁ ଯେଉଁଟା ଯେଉଁଟା ଟିକେ ମାନେ ପାଚି ଆସିଥିଲା, ତାକୁ ମୁଁ ରଖିଛି ଆଚାର ପାଇଁ। ତ ଏବେ ଦେଖିଲେ, ମୁଁ ଆମ ଗୋଟେ ବାଉଲରେ ମାପିଦେଲି। ଗୋଟେ ପୁରା ଫୁଲ୍ ଗୋଟେ ବାଉଲ ହେଲା। ତା'ର ମେଜରମେଣ୍ଟ ହେଲା, ଯେତିକି ଆମ୍ବ କୋରା ଥିବ ଆମେ ସେତିକି ଚିନି ଦେବା। ତାଠୁ ଅଧିକା ଚିନି ଦେଲେ ଆହୁରି ବହୁତ ଭଲ। ତ ଆମେ ତାକୁ ଗୋଳେଇକି ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକିରି ତାକୁ ମୁଁ କ'ଣ କରିବି, ସେଇ ଖରାରେ ନେଇକି ଦେଇଦେବି। 2-3 ଘଣ୍ଟା, 2-4 ଘଣ୍ଟା ଖରା ଦେବି। କିଛି ଖରାପ ହେବନି। ଯଦି ଆପଣ ଆଜି ଟାଇମ୍ ନ ହେଉଛି, କରି ନପାରିଲେ, କାଲିକି ବି କରିବେ। ସେ ସେମିତି ଖରାରେ ଥିବ, ଆଣିକି ଘରେ ରଖିବେ, ତା ପରଦିନ ସେ ପାଣି ବାହାରିଥିବ, ତା ପରଦିନ ବି କରିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ସନ୍ଧ୍ୟାବେଳ ସମୟର କଥା, ମାନେ ସନ୍ଧ୍ୟାରେ ମୋ ଆମ୍ବ ଯେଉଁ ଶୁଖେଇଦେଲି, ଏଇଭଳିଆ ହେଇଛି। ଦେଖନ୍ତୁ, ଏଇଭଳିଆ ହେଇଛି। ଟିକେ ଭିତରୁ ନରମ ଅଛି, ଆଉ ଗୋଟେ ଖରା ଦରକାର ହେବ। ଯେତିକି ମାନେ ମାନେ ଟାଣ, ମାନେ କ'ଣ କହିଲେ, ଯେମିତି ଭାଙ୍ଗିବେ ହାତକୁ ସେମିତି ମସ୍ ମସ୍ କରୁଥିବ, ଯାଇକି ସିଏ ହେବ। ନହେଲେ ଭଲ ଗ୍ରାଇଣ୍ଡିଙ୍ଗ ହେବନି। ତ ମୋତେ ଆଉ ଗୋଟେ ଖରା ଦେବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଖରା ମୁଁ ଦେବି। ହେଲା, ଏବେ ଦେଖନ୍ତୁ, ଏଇଟା ଦ୍ୱିତୀୟ ଦିନର ଖରା। ଦ୍ୱିତୀୟ ଦିନର ଖରା ପରେ ଏଇଟା ଏଇଭଳିଆ ଏଇଭଳିଆ ହେଇଛି। ଦେଖନ୍ତୁ, ଏଇଭଳିଆ ମୁଡ଼ୁ ମୁଡ଼ୁ ହାତରେ ଭାଙ୍ଗିଯିବା ଦରକାର। ଆମ୍ବ ବି ମୋର ପାଣି ଛାଡ଼ି ସାରିଲାଣି। ଆପଣ ଏଇଟାକୁ ଆକ୍ଚୁଆଲି ଆକୁ ଆମେ 8-10 ଦିନ ଧରିକି ଖରାରେ ଶୁଖେଇ ଶୁଖେଇ ବି କରିପାରିବା। କିନ୍ତୁ ଆମେ ଯଦି ସାଙ୍ଗେ ସାଙ୍ଗେ କରିବାର ଅଛି, ତ ଆମେ ନିଆଁରେ ତାକୁ ବସେଇକି କରିବା। ତ ନିଆଁରେ କଡ଼େଇରେ ମୁଁ ତାକୁ ଢାଳିକି ବସେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ତାକୁ ଘୋଡ଼େଇ ଘୋଡ଼େଇ କରିଦେବି। ଘୋଡ଼େଇ ଘୋଡ଼େଇ ଯେମିତି ଆମ୍ବ ସିଝିବ, ତା ସାଙ୍ଗରେ ତା'ର ପାଣି ବି ଡ୍ରାଏ ହେବ। ଦେଇଦେଲେ ମଝିରେ ମଝିରେ ଆମେ ଟିକେ ଚଲେଇବା, କାରଣ ଆମ୍ବ ତଳୁ ଲାଗିଯିବାର ଚାନ୍ସ ଅଛି। ତ ଦେଖନ୍ତୁ, ଏଇଭଳିଆ ସିମ୍ରେ ଫୁଟିଲା ଆମର। ତ ଯେତେବେଳେ ସେଇଟା ପୁରା ଅଠା ଭଳିଆ ଗୋଟେ ମାନେ ତାର ନାହିଁ, ଯେତେବେଳେ ଆମେ ଦେଖିବା ଯେ ପୁରା ମାନେ ଅଠା ଭଳିଆ ଜଡ଼ଜଡ଼ିଆ ହେବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆମକୁ ଆଉ ଥରେ ଦରକାର। ତ ଏତିକି ଭିତରେ ଆମର ଆମ୍ବ ସିଝୁଛି। ଆମେ ଏଇ ସମୟରେ ମସଲା ରେଡ଼ି କରିବା। ତ ମସଲା ପାଇଁ ମୁଁ ପଞ୍ଚଫୁଟଣ ମସଲା ନେଇଯାଇଛି: ଜିରା, ପାନମହୁରି, ଜୁଆଣି, ମେଥି, କଳା ଜିରା। ତ ଏଇତକ ମସଲା ଆମର ନିହାତି ଦରକାର। ତା ବାଦ ଆପଣ ଇଲାଇଚି ପାଉଡ଼ର ପକାଇ ପାରନ୍ତି, କିନ୍ତୁ ମେନ୍ ଆମର ଏ ପଞ୍ଚଫୁଟଣ ମସଲା ଦରକାର। ତ କ'ଣ କରିବା? କଡ଼େଇ ଗରମ କରିକି ପ୍ରଥମେ ଆମେ କଳା ଜିରାକୁ ଭାଜି ନେବା। କଳା ଜିରାକୁ ଆମେ ଗୋଟା ଦେବା, ତାକୁ ଆମେ ମାନେ କୁଟିବାନି, ତାକୁ ଗୋଟା ପକାଇବା। ତ ଟିକିଏ ହାଲକା ଉଷୁମ କରିନେବା। କଳା ଜିରାକୁ ଜଷ୍ଟ ଟିକିଏ ହାଲକା ଉଷୁମ କରିନେବା। ଆପଣ ଜାଣିପାରିବେ, ଯେତେବେଳେ ମସଲା ମାନେ କଡ଼େଇରେ ମସଲାଟା ପଡ଼ିବ, ବାସ୍ନା ନିହାତି ଆସିବ। ଏବେ ବାହାର କରିଦେବା। ସେଇଥିରେ ଆଉ ଯେଉଁ ବାକି ମସଲା ରହିଲା, ତାକୁ ଆମେ ଭାଜି ନେବା। ତ ହାଲକା ଭାଜିବା, 2 ମିନିଟ୍ ଖଣ୍ଡେ ଲାଗିବ, ବେଶୀ ଲାଗିବନି। 1 ମିନିଟ୍, 2 ମିନିଟ୍ରେ ହେଇଯିବ। ଆପଣ ଜାଣିପାରିବେ, ବାସ୍ନା ତାର ସବୁ ମସଲାର ବାସ୍ନା ସବୁ ବାହାରିବ। ବାସ୍ନା ବାହାରିଲେ ଆପଣ ଜାଣିପାରିବେ ଯେ ମସଲା ଆମର ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିବେ। ସେଇ କଡ଼େଇରେ ଥିଲେ ସେ ଠିକ୍ ଥଣ୍ଡା ହେଉଥିବ। ଏବେ ହେଇଗଲାଣି ଆମର। ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ହେଲା, ଏବେ ଆମ୍ବ ଦେଖିବା। ଆଚାର ଆମର ଆମ୍ବ, ହଁ, ଇଏ ବି ମାନେ ବଢ଼ିଆ ସିଝି ଆସିଲାଣି। ସିଝି ଆସିକି ଅଠା ଅଠା ଟିକେ ଲାଗୁଛି। ତ ଏ ସମୟରେ ଆମେ ଲଙ୍କା ଆଉ ଟିକେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଟିକେ ଆମେ ଏଠି ପକାଇଦେବା। ହଁ, ଆମେ ଟିକେ ବ୍ଲାକ୍ ସଲ୍ଟ ପକାଇବା। ବ୍ଲାକ୍ ସଲ୍ଟ ପକାଇଲେ ଆହୁରି ଭଲ ଟେଷ୍ଟ ଆସିବ। ବ୍ଲାକ୍ ସଲ୍ଟ ପକାଇବା। ତ ଏତିକିରେ ଆମେ ଏଇଟା କରିକି ଏତିକି ତାକୁ ବନ୍ଦ କରିବା, କାରଣ ଯେତେବେଳେ ଥଣ୍ଡା ହେବ ସେ ଆଉ ଟିକେ ଶୁଖିଲା ହେଇଯିବ। ହେଲା, ମସଲା ବି ଆମର ଥଣ୍ଡା ହେଇଗଲାଣି। ତ ମସଲାକୁ ଆମେ ଛୋଟ ଯେଉଁଟା ହେଲେ ଆପଣ ଗ୍ରାଇଣ୍ଡରରେ ଚାହିଁଲେ ବି ଟିକେ ପେଶି ପାରିବେ। ବାକି ପୁରା ଚିକଣ କରିକି ପେଶିବାନି, ଦରଦରା ପେଶିବା, ଜଷ୍ଟ ଖଣ୍ଡ ଖଣ୍ଡ ହେଇକି ଯେମିତି ଥିବ ସେମିତି ହେବ। ତ ଏଇଭଳିଆ ପିସିଣାରେ ପିଶିଦେଲେ ଭଲ ହେବ। ତ ଏକାଠି କଳା ଜିରା ସାଙ୍ଗରେ ମିଶାଇ ନେବା। ଏମିତି ହେଲେ କ'ଣ ତା ବାସ୍ନାଟା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଯଦି ଆପଣ ଚାହାନ୍ତି, ଅଲଗା କିଛି ମସଲା ବି ପକାଇବେ, ଯେମିତିକି ଇଲାଇଚି, ଗୁଜୁରାତି, ଏଗୁଡ଼ା ବି ପକାଉଛନ୍ତି। କିନ୍ତୁ ଏଇଟାରେ ତା ପଞ୍ଚଫୁଟଣରେ ତାର ବାସ୍ନାଟା ବହୁତ ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ଆସିଥାଏ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ପୁରା ଭଲ ଭାବରେ ଗୋଳେଇକି ଥଣ୍ଡା। ଏଇଟାକୁ ଆମେ ବର୍ଷ ଯାକ କେମିତି ରଖିବା? ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ କରିପାରନ୍ତି, ତ ସେଇ ଅନୁସାରେ, ସେଇ ମେଜରମେଣ୍ଟରେ ଆପଣ ଚିନି ଦେବେ। ଆମେ କୌଣସି ପ୍ରିଜରଭେଟିଭ୍ ୟୁଜ୍ କରିବାନି, ତେଣୁ ସେଇଥିପାଇଁ ଆମେ ଏଠି ବାରମ୍ବାର ହାତ ମାରିବାନି। ଆଉ ଯେତେବେଳେ ଚାମଚରେ ତାକୁ ଆଣିବା, ଚାମଚ ଯେମିତି ପୁରା ଆମର ଶୁଖିଲା ଥିବ, ପାଣି କରିବେନି। ଆଉ ଆପଣ ଯଦି ପାରନ୍ତି, ମଝିରେ ମଝିରେ ଏଇ ଜାର୍ ସହ ନେଇକି ଖରାରେ ରଖିଦେଲେ ବି ବହୁତ ବଢ଼ିଆ, ବର୍ଷ ଯାକ ସେ ରହିବ। ତ ପିଲାମାନଙ୍କ ଟିଫିନ୍ ପାଇଁ ବି ବଢ଼ିଆ କାମ ଦେବ। ତ ଆମ୍ବ ଦେଖନ୍ତୁ, ମୋର ଶୁଖିଗଲାଣି। ତ ଆକୁ ମୁଁ ଏବେ ବଡ଼ ଜାର୍ରେ ନେଇକିରି ପେଶି ନେବା। ହେଲା, ଦେଖନ୍ତୁ, ଏଇଭଳିଆ ଆମେ ତାକୁ ପେଶି ନେବା। ପେଶି ସାରିଲା ପରେ ଆମେ ଏମିତି କୌଣସି ଚାଲୁଣିରେ ତାକୁ ଚଲେଇ ଦେବା। ତ ଦରଦରା ତ ନିହାତି ବାହାରିବ। ତ ଦେଖନ୍ତୁ, ଏଇଭଳିଆ ସେ ପିସିଛି। ଚାଲୁଣିରେ ବାହାରିଲେ ଯେହେତୁ ଆମର ଚିକଣ ଥିବ, ସେ ରହିଯିବ। ଦରଦରା ତ ଦେଇକି ଦରଦରା ଗୁଡ଼ା ବାହାରିଲେ ଆମେ ଦରଦରା ଗୁଡ଼ା କ'ଣ କରିବା ନା ପରେ ପୁଣି ଛୋଟ ଜାରେ, ମସଲା ବଟା ଜାରେ ଦେଇକିରି ଆମେ ବାଟିଦେବା। ଦେଖନ୍ତୁ, ଲାଷ୍ଟ ଯେଉଁ ମାନେ ଖୁଦୁରିଆ ଅଂଶ ରହିଲା, ମୁଁ ତାକୁ ମସଲା ଜାରେ ପକାଇ ଦେଇଥିଲି। ମସଲା ଜାରେ ପକାଇଲା ପରେ ବି ଏଇତକ ବାହାରିଲା। ତ ଆକୁ ଆମେ ଆପଣ ଚାହିଁଲେ ଫୋପାଡ଼ି ପାରିବେ, ନହେଲେ ତ ମୁଁ ଆକୁ ରଖିନେବି। ଯେତେବେଳେ ମୁଁ ଯେଉଁ ଚାଟ୍ ମସଲା କରୁଛି, ସେତେବେଳେ ତାକୁ ୟୁଜ୍ କରିବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଧଳା ଲୁଣ ଦେବା, ଟିକେ କଳା ଲୁଣ ଦେବା। କଳା ଲୁଣ ଦେବା, ଧଳା ଲୁଣ, କଳା ଲୁଣ ଦେବା ନିହାତି ଜରୁରୀ, କାରଣ ମାନେ ଲୁଣଟା ବି ଆମର ପ୍ରିଜରଭେଟିଭର କାମ ଦିଏ। ତା ସାଙ୍ଗରେ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ହିଙ୍ଗୁର ବାସ୍ନା ତ ଭଲ ରହିବ, ତା ସାଙ୍ଗରେ ଇଏ ବି ପ୍ରିଜରଭେଟିଭର କାମ କରିବ। ତ ଦେଖନ୍ତୁ, ହିଙ୍ଗୁ ମୁଁ ଅଧା ଚାମଚରେ ମାପିଲେ ଅଧା ଚାମଚ ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆକୁ ବି ଏୟାର ଟାଇଟ୍ ଡବାରେ ବାହାରେ ରଖିଲେ ବି କିଛି, ବାକି ଡବା ଏୟାର ଟାଇଟ୍ ଥିବା ଦରକାର। ହେଲା, ବର୍ଷ ଯାକ ରହିବ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ତ ଏଇଟା ଆମେ ଯେତେବେଳେ ଆମେ ଚାଟ୍ କରନ୍ତି, ଗୁପଚୁପ୍ କରନ୍ତି, କାରଣ ଚଣା ମସଲା କରନ୍ତି, ଯେତେବେଳେ ମନେକର ଟମାଟରର ରେଟ୍ ଟିକେ ରହେ, ଅଧିକା ରହେ, ସହଜରେ ମିଳେନି, ତ ସେଇ ଟାଇମ୍ରେ ଆମେ ଏଇ ଆମଚୁରନ୍ ପାଉଡ଼ର ବହୁତ ବଢ଼ିଆ କାମ ଦିଏ। ତା ସାଙ୍ଗରେ ଆଚାର। ତ ଦେଖିଲେ ତ, କେତେ ବଢ଼ିଆ, କେତେ ଆରାମସେ ହେଇଗଲା। Thank you.